ନମସ୍କାର, ମୋର ଚ୍ୟାନେଲ୍ କୁକ୍ ୱିଥ୍ କଲ୍ୟାଣୀକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ନେଇ ଆସିଛି କାର୍ତ୍ତିକ ମାସ ସ୍ପେଶିଆଲ ହବିଷ ଡାଲମା, ଯାହାକୁ ଆମେ ଓଡ଼ିଆମାନେ କାର୍ତ୍ତିକ ମାସରେ ନିଶ୍ଚିନ୍ତ ବନେଇଥାନ୍ତି। ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଏବଂ ବନେଇବା ମଧ୍ୟ ଖୁବ୍ ସହଜ। ଆଜି ମୁଁ ପ୍ରସ୍ତୁତ କରିଛି ଓଡ଼ିଶାର ପାରମ୍ପରିକ ଖାଦ୍ୟ ହବିଷ ଡାଲମା। ଏହି ଡାଲମାକୁ ମୁଁ କିପରି ପ୍ରସ୍ତୁତ କରିଛି, ତାହା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଏଇଭଳି ଭାବରେ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏହି ଡାଲମାକୁ ପ୍ରସ୍ତୁତ କରିବା ପାଇଁ ଏଠି କିଛି ମୁଁ ପରିବା ନେଇଯାଇଛି। ଦେଖନ୍ତୁ, ଏଠି ସାରୁ, ଦେଶୀ ଆଳୁ, ଓଉ ଏବଂ କଞ୍ଚା କଦଳୀ ନେଇଛି। ଆପଣମାନେ ଚାହିଁଲେ ଏଠି ପାଣି କଖାରୁ ଏବଂ କନ୍ଦମୂଳ ମଧ୍ୟ ନେଇପାରିବେ, କିନ୍ତୁ ଆଜି ଏତିକି ପରିବାରେ ମୁଁ ମୋର ହବିଷ ଡାଲମା ପ୍ରସ୍ତୁତ କରିବି। ପ୍ରଥମେ ଏହିସବୁ ପରିବାକୁ କାଟି ନେଇ ଭଲ ଭାବରେ ଧୋଇଦେବା। ସବୁ ପରିବା ଗୁଡ଼ିକୁ ମୁଁ କାଟି ନେଇ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ଦେଶୀ ଆଳୁକୁ ଏଇଭଳି ଭାବରେ କାଟି ଦେଇଛି। ସାରୁକୁ ମଧ୍ୟ ଠିକ୍ ସେଇଭଳି ଭାବରେ କାଟି ରଖିଛି। 4-5 ଖଣ୍ଡ ଓଉକୁ କାଟି ନେଇଛି। କଞ୍ଚା କଦଳୀକୁ କାଟି ଏଠି ହଳଦୀ ପାଣିରେ ରଖିଛି, ନହେଲେ ଆମର ଡାଲମା କଳା ପଡ଼ିଯିବ। ଏଠି 200 ଗ୍ରାମ ପାଖାପାଖି କଞ୍ଚା ମୁଗ ଡାଲି ନେଇଛି। ତା ସହିତ ଫାଳେ ନଡ଼ିଆକୁ ମୁଁ କୋରି ନେଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଅତି ସୁଆଦିଆ, ଅତି ସହଜିଆ ଓ ଦେହ ପାଇଁ ହିତକର ହବିଷ ଡାଲମା। ଏହି ଡାଲମାକୁ ପ୍ରସ୍ତୁତ କରିବା ପାଇଁ ଆପଣ ମାଟି ହାଣ୍ଡି ଓ ଡେକ୍ଚି ମଧ୍ୟ ନେଇପାରିବେ। ଟିକିଏ ପାଣି ଗରମ ହେଲା ପରେ ଏଠି ଦେଶୀ ଆଳୁ ଏବଂ ସାରୁକୁ ମୁଁ ପକାଇ ଦେଇଛି। କିଛି ସମୟ ଘୋଡ଼େଇ ରଖିବି। ଭଲ ଭାବରେ ଫୁଟିଗଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। କିଛି ସମୟ ପରିବା ଗୁଡ଼ିକୁ ଏଠି ସିଝିବାକୁ ଦେବା। କଞ୍ଚା ମୁଗ ଡାଲିକୁ ତାପରେ ଏଥିରେ ଦେଇଦେବା। ମୁଗ ଡାଲି ଖୁବ୍ ଶୀଘ୍ର ସିଝିକି ଫିଟି ଯାଇଥାଏ, ସେଥିପାଇଁ ଆମେ ଅଧା ପରିବା ସିଝିଲା ପରେ ଡାଲିକି ଦେଇଦେବା। ଦେଖନ୍ତୁ, କଞ୍ଚା ମୁଗ ଡାଲି, ସାରୁ ଏବଂ ଦେଶୀ ଆଳୁ ପଡ଼ିଛି ଯେହେତୁ ଅଧିକ ଫେଣ ବାହାରୁଛି। ଫେଣ ଗୁଡ଼ାକ ସବୁ ଆମେ କାଢ଼ି ନେବା। ଫେଣ ଗୁଡ଼ାକ ରହିଲେ ଆମର ଡାଲମା କଳା ପଡ଼ିଯାଇଥାଏ। ତେବେ ସବୁଗୁଡ଼ିକ ଫେଣ କାଢ଼ି ନେଲା ପରେ ଆମେ ଟିକିଏ ଫୁଟିଗଲା ପରେ କଞ୍ଚା କଦଳୀକୁ ଏଠି ଆମେ ଦେଇଦେବା। କଦଳୀକୁ ଟିକେ ସିଝିବାକୁ ଦେବା। ଦେଖନ୍ତୁ, ଏଠି କଦଳୀ ସିଝି ଆସିଲାଣି। ଆଗରୁ ପକାଇଥିବା ପରିବା ମଧ୍ୟ ସବୁ ସିଝିଗଲାଣି। ଏହି ସମୟରେ ଆମେ ଏଠି ଓଉକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଓଉକୁ ଟିକେ ଛେଚି ଦେଇଛି। ଏବେ ଓଉ ପକାଇଦେବା। ଓଉକୁ ଆମେ ଟିକେ ଲାଷ୍ଟରେ ପକାଇବା, କାହିଁକିନା ଆଗରୁ ଆମେ ପକାଇଦେଲେ ପରିବା ଗୁଡ଼ିକ ଭଲ ଭାବରେ ସିଝି ନଥାଏ, ସିଝିବା ଡେରି ହେଇଥାଏ। ଦେଖନ୍ତୁ, ଡାଲମା ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ କ'ଣ କରିବା ନା ଏଥିରେ ଖଣ୍ଡେ ଅଦାକୁ ଛେଚିକି ଆମେ ଏଠି ପକାଇଦେବା। ଅଦା ଟିକିଏ ସିଝିଲା ପରେ ଏଥିରେ ଦେଇଦେବା 1 ଚାମଚ ଦେଶୀ ଗାଈ ଘିଅ। ଦେଖନ୍ତୁ, ମୁଁ ଏଠି 1 ଚାମଚ ନେଇଛି। ଆପଣ ଚାହିଁଲେ ଆଉ 1 ଚାମଚ ବି ଘିଅ ଦେଇପାରିବେ ଆପଣଙ୍କ ଟେଷ୍ଟ ଅନୁସାରେ। ତାପରେ ଦେଇଦେବା ଏଥିରେ ନଡ଼ିଆ କୋରା। ଏଠି ଫାଳେ ନଡ଼ିଆକୁ ମୁଁ କୋରି ରଖିଥିଲି, ଯାହାକୁ ମୁଁ ଏଠି ଦେଇଦେଇଛି। ଦେଖନ୍ତୁ, ଡାଲମା ଆମର ପୁରାପୁରି ପ୍ରସ୍ତୁତ ହେଇଗଲାଣି। ଶେଷକୁ ଆମେ ଭଜା ଜିରା ଏବଂ ଲଙ୍କା ଗୁଣ୍ଡ ଟିକେ ମିଶାଇଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି କାର୍ତ୍ତିକ ମାସର ସ୍ପେସିଆଲି ଓଡ଼ିଶାର ପାରମ୍ପରିକ ଖାଦ୍ୟ ହବିଷ ଡାଲମା, ଯାହାକୁ ଆମ ଓଡ଼ିଆମାନେ ବହୁତ ଭଲ ପାଇଥାନ୍ତି। କାର୍ତ୍ତିକ ମାସରେ ନିଶ୍ଚିନ୍ତ ବନେଇକି ଖାଇଥାନ୍ତି। ଡାଲମାଟିକୁ ଆଉ ଟିକେ ସ୍ୱାଦିଷ୍ଟ ଏବଂ ସୁନ୍ଦର କରିବା ପାଇଁ ଏଠି ଦେଇଦେଲି ନଡ଼ିଆ କୋରା ଏବଂ ଭଜା ଜିରା ଲଙ୍କା ଗୁଣ୍ଡ ଗାର୍ନିସ୍ କରିଦେଲି ଏଥିରେ। ଦେଖନ୍ତୁ, ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି ଆମର କାର୍ତ୍ତିକ ସ୍ପେଶିଆଲ ହବିଷ ଡାଲମା। ଯେଉଁମାନେ ହବିଷ ବ୍ରତ କରିଥାନ୍ତି, ସେମାନେ ବିନା ବଘରାରେ ଏଇ ଡାଲମାକୁ ଖାଇଥାନ୍ତି। ଘରର ଅନ୍ୟମାନେ ଚାହିଁଲେ ଏହାକୁ ଛୁଙ୍କ ମଧ୍ୟ ଦେଇପାରିବେ। ଆରାମସେ ଛୁଙ୍କ ଦେଇ ଖାଇପାରିବେ, ଏଥିରେ କିଛି ଅସୁବିଧା ନାହିଁ। ଖୁବ୍ କମ୍ ପରିବାରେ ଏ ଡାଲମା ପ୍ରସ୍ତୁତ ହେଇଥାଏ, ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।